ଆଜିର ଗପଟିର ନାମ ହେଉଛି ବାଘ ହେଇଗଲା ହରିଣ। ଗୋଟେ ବିରାଟ ବଡ଼ ଜଙ୍ଗଲରେ ବାଘ ଆଉ ବାଘୁଣୀ ତାଙ୍କ ଦୁଇଟି କୁନି କୁନି ଛୁଆଙ୍କୁ ନେଇ ରହୁଥିଲେ। ସେ ଛୁଆ ଦୁଇଟି ବହୁତ ଛୋଟ ଛୋଟ ଥିଲେ। ବାଘୁଣୀ ଏକାକୀ ହିଁ ସବୁଦିନ ତାଙ୍କ ପାଇଁ ଜଙ୍ଗଲରୁ ଖାଦ୍ୟ ଆଣିବା ପାଇଁ ଯାଏ। କାରଣ ବାଘର ଗୋଡ଼ ଭାଙ୍ଗି ଯାଇଥିଲା, ସେ ଛୋଟା ହୋଇଯାଇଥିଲା, ସେଥିପାଇଁ ସେ କୁଆଡ଼େ ବି ଯାଇପାରୁନଥିଲା। ସେ ବାଘଟି କେବଳ ତାର ଦୁଇଟି ଛୁଆଙ୍କୁ ଗୁମ୍ଫାରେ ଜଗି ରହୁଥିଲା। ଦିନକର କଥା, ବାଘୁଣୀ ଯେତେବେଳେ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲକୁ ବାହାରିଲା, ତାର ଦୁଇଟି ଛୁଆ ତା ସାଙ୍ଗରେ ଯିବେ ବୋଲି କହିଲେ। ମା, ଆମେ ବି ତମ ସହ ଜଙ୍ଗଲକୁ ଯିବୁ, ଆମକୁ ବି ଜଙ୍ଗଲକୁ ନିଅ। ହେଲେ ବାଘୁଣୀ ତା ଛୁଆ ଦୁଇଜଣଙ୍କୁ ମନା କରିଦେଲା ଆଉ କହିଲା, ଆରେ ନା, ତୁମେମାନେ ଏବେ ବହୁତ ଛୋଟ ଅଛ, ଏ ଜଙ୍ଗଲ ବିରାଟ ବଡ଼, ତମେମାନେ ଏତେ ବାଟ ଚାଲିକି ଯାଇପାରିବନି, ତୁମେମାନଙ୍କ ଗୋଡ଼ କାଟିବ, ତୁମେମାନେ ବଡ଼ ହୋଇଯାଅ, ତାପରେ ଜଙ୍ଗଲକୁ ଯିବ। ହେଲେ ସେ ବାଘ ଛୁଆ ଦୁଇଜଣ ତାଙ୍କ ମାଙ୍କ କଥାକୁ ଶୁଣିଲେ ନାହିଁ ଆଉ ଜିଦି କଲେ ଆଉ କହିଲେ, ନାଇଁ ମା, ଆମେ ତମ ସହ ଯିବୁ, ଅଳ୍ପ ବାଟ ଯିବୁ, ତୁମେ ଆମକୁ ଜଙ୍ଗଲକୁ ବୁଲେଇବାକୁ ନିଅ, ଆମେ ଗୁମ୍ଫାରେ ରହି ରହି ବିରକ୍ତ ହୋଇଗଲୁଣୁ, ଆମକୁ ତମ ସାଙ୍ଗରେ ନିଅ ମା। ସେ ବାଘ ଛୁଆ ଦୁଇଜଣ ଏତେ ଜିଦି କରିବାରୁ ବାଘୁଣୀ ତାଙ୍କୁ ସାଙ୍ଗରେ ନେବା ପାଇଁ ରାଜି ହେଇଗଲା ଆଉ କହିଲା, ଠିକ୍ ଅଛି, ଆଉ ଜିଦି କରନି କି କାନ୍ଦନି, ଚାଲ ମୋ ସହ। ବାଘୁଣୀର ଏ କଥା ଶୁଣି ତା ପିଲାମାନେ ବହୁତ ଖୁସି ହୋଇଗଲେ ଆଉ ଖୁସିରେ ନାଚିଲେ। ଏତିକି ବେଳେ ବାଘ କହିଲା, ଦେଖ ବାଘୁଣୀ, ତୁ ଛୁଆଙ୍କୁ ସାବଧାନରେ ନବୁ ଆଉ ଘରକୁ ଆଣିବୁ, ସେମାନେ ଯେମିତି ହଜି ନ ଯାଆନ୍ତି। ଆରେ ହଁ, ତୁମେ ବ୍ୟସ୍ତ ହୁଅନା, ଛୁଆମାନେ ମୋ ସାଙ୍ଗରେ ଯାଉଛନ୍ତି, ସେମାନେ ଭଲରେ ଭଲରେ ଘରକୁ ଫେରିବେ। ତାପରେ ବାଘୁଣୀ ତା ଛୁଆଙ୍କୁ ସାଙ୍ଗରେ ନେଇ ଜଙ୍ଗଲକୁ ବାହାରିଗଲା। ସେ ବାଘ ଛୁଆ ଦୁଇଜଣ ତା ମାଙ୍କ ସହ ଆନନ୍ଦରେ ଜଙ୍ଗଲ ବୁଲିଲେ ଆଉ ଜଙ୍ଗଲ ମଧ୍ୟରେ ବିଲୁଆ, ହାତୀ, ଗଧ, ମାଙ୍କଡ଼ଙ୍କ ସହ ବି ଦେଖା ହେଲା। ଅତି ଖୁସି ହୋଇ ବାଘ ଛୁଆ ଦୁଇଜଣ କହିଲେ, ମା, ଏ ଜଙ୍ଗଲ କେତେ ସୁନ୍ଦର ଆଉ ବଡ଼ ବଡ଼ ଗଛ। ବାଘୁଣୀ ତାଙ୍କ ଛୁଆଙ୍କ କଥା ଶୁଣି କହିଲା, ହଉ ଠିକ୍ ଅଛି, ଏବେ ଘରକୁ ଚାଲ, ବହୁତ ବୁଲିଲ, ତୁମମାନଙ୍କୁ ଘରେ ଛାଡ଼ିଲା ପରେ ମୁଁ ଖାଦ୍ୟ ସଂଗ୍ରହ କରିବା ପାଇଁ ପୁଣି ଆସିବି। ତାପରେ ସେମାନେ ଘରକୁ ଫେରିଲେ ଆଉ ବାଘୁଣୀ ପୁଣି ଜଙ୍ଗଲକୁ ତା ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଗଲା। ଏଇଭଳି ସବୁଦିନ ବାଘୁଣୀ ସହ ତା ପିଲାମାନେ ଜଙ୍ଗଲକୁ ବୁଲିବାକୁ ଆସନ୍ତି। ହେଲେ ଗୋଟିଏ ଦିନ କ'ଣ ହେଲା ନା, ଯେତେବେଳେ ବାଘୁଣୀ ସହ ତା ପିଲାମାନେ ଜଙ୍ଗଲରେ ବୁଲୁଥିଲେ, ତାର ଗୋଟେ ଛୁଆ କହିଲା, ମା, ଆମକୁ ସବୁଦିନ ତମେ ଏତେ କମ୍ ବାଟ ବୁଲଉଛ, ଆଜି ଆଉ ଅଧିକ ଜଙ୍ଗଲ ଭିତରକୁ ନେଇକି ଚାଲ। ଏ କଥା ଶୁଣି ବାଘୁଣୀ କହିଲା, ନା, ତୁମେ କୁନି କୁନି ଅଛ, ଏତେ ଗଭୀର ଜଙ୍ଗଲକୁ ଯିବା ଠିକ୍ ନୁହେଁ, ତୁମମାନଙ୍କ ପାଇଁ ସେଠାରେ ବିପଦ ଅଛି। ତୁମେମାନେ ଜଙ୍ଗଲରେ କାହାରିକୁ ଚିହ୍ନିନ ଆଉ ଜଙ୍ଗଲର ବାଟ ବି ଜାଣିନ। ଏ ଜଙ୍ଗଲକୁ କେତେ ଶିକାରୀ ବି ଆସନ୍ତି, ଚୁପ୍ କି ଘରକୁ ଚାଲ, କୁଆଡ଼େ ଆଉ ଯିବା ଦରକାର ନାହିଁ। ବାଘୁଣୀଟି ତା ଛୁଆମାନଙ୍କୁ ସାଙ୍ଗରେ ନେଇ ଗୁମ୍ଫାକୁ ଫେରି ଆସିଲା। ଠିକ୍ ତା ପରଦିନ ବାଘୁଣୀ ତା ଛୁଆମାନଙ୍କୁ ଜଙ୍ଗଲକୁ ନେବା ପାଇଁ ମନା କଲା ଆଉ କହିଲା, ପିଲାମାନେ, ତୁମେମାନେ ଅଧିକ ବୁଲିଲଣି, ଆଜି ଗୁମ୍ଫାରେ ରୁହ, ମୁଁ ତୁମମାନଙ୍କୁ କାଲି ନେଇଯିବି। ଏବେ ମୁଁ ତୁମମାନଙ୍କ ପାଇଁ ଜଙ୍ଗଲକୁ ଖାଦ୍ୟ ଆଣିବାକୁ ଯାଉଛି, ଫେରୁ ଫେରୁ ବିଳମ୍ବ ହେବ, ତୁମେମାନେ ଗୁମ୍ଫାରେ ଥିବ, କୁଆଡ଼େ ବି ଯିବ ନାହିଁ। ବାଘୁଣୀ ତା ଛୁଆମାନଙ୍କୁ ଏତିକି କହି ଜଙ୍ଗଲକୁ ଖାଦ୍ୟ ପାଇଁ ଚାଲିଗଲା। ହେଲେ ତାର ଦୁଇଟି ଛୁଆ ଭିତରୁ ଗୋଟେ ଛୁଆ ଭାରି ଜିଦିଆ, ସେ କାହାରିକୁ କିଛି ନ ଜଣେଇ ଜଙ୍ଗଲକୁ ପଳାଇଲା। ସେ ଜଙ୍ଗଲ ବୁଲୁ ବୁଲୁ ଗଭୀର ଜଙ୍ଗଲ ଭିତରକୁ ଚାଲିଗଲା ଆଉ ଗୁମ୍ଫାକୁ ଫେରିବା ପାଇଁ ବାଟ ବି ପାଇଲା ନାହିଁ। ସେ କୁନି ବାଘଟି ଡରିକିନା ଗୋଟିଏ ବୁଦା ଭିତରେ ଲୁଚିକି ରହିଲା ଆଉ କାନ୍ଦିଲା, ଧୀରେ ଧୀରେ ବି ଅନ୍ଧାର ହୋଇ ଆସିଲାଣି। ଠିକ୍ ସେତିକି ବେଳେ ଗୋଟେ ହରିଣଟିଏ ଯାଉଥିଲା, ସେ ବାଘ ଛୁଆଟିର କାନ୍ଦ ଶୁଣି ତାକୁ ଡାକିଲା ଆଉ କହିଲା, ଆରେ କୁନି ବାଘ, ତୁ ଏଠି ଏମିତି ଲୁଚିକି କାନ୍ଦୁଛୁ କ'ଣ ପାଇଁ? ଆସ ମୋ ପାଖକୁ। ସେ କୁନି ବାଘଟି ଡରିକିନା କହିଲା, ନାଇଁ, ମୁଁ ତୁମକୁ ଜାଣିନି, ମୁଁ ତୁମ ପାଖକୁ ଯିବିନି। ତାର ଏ କଥା ଶୁଣି ହରିଣଟି କହିଲା, ଆରେ ମୁଁ ହରିଣ, ତୁ ଡରେନି, ମୁଁ ତୋର କିଛି କ୍ଷତି କରିବିନି,
ମୁଁ ଗୋଟେ ତୃଣଭୋଜୀ ପ୍ରାଣୀ। ମୁଁ ଗଛର ପତ୍ର ଆଉ କଅଁଳିଆ ଘାସ ଖାଏ। ତତେ ମୁଁ ଖାଇବିନି, ଆସ ମୋ ପାଖକୁ। ଏ କଥା ଶୁଣି ସେ କୁନି ବାଘଟି ହରିଣ ପାଖକୁ ଆସିଲା ଆଉ ନ ଡରିକି ସବୁ କଥା ହରିଣକୁ କହିଲା। ହରିଣଟି ତା କଥା ଶୁଣି ସେ କୁନି ବାଘଟିକୁ କହିଲା, ପିଲାମାନେ ବାପା ମାଙ୍କ କଥା ନ ମାନିଲେ ଏମିତି ବିପଦରେ ପଡ଼ନ୍ତି। ହଉ ହଉ, ତୁ ଆଉ କାନ୍ଦେନି, ମୋ ସହ ମୋ ଘରେ ରହିବୁ। ତୋ ମା ତତେ ଖୋଜିବାକୁ ଆସିଲେ ତୁ ତା ସହ ଚାଲିଯିବୁ। ହରିଣ ସହ ବାଘ ଛୁଆଟି ତା ଘରକୁ ପଳାଇଲା। ଏପଟେ ସେ କୁନି ବାଘର ମା ତା ଛୁଆକୁ ବହୁତ ଆଡ଼େ ଖୋଜିଲା, ଗଭୀର ଜଙ୍ଗଲ ମଧ୍ୟ ଖୋଜିଲା, ହେଲେ କେଉଁଠି ବି ପାଇଲା ନାହିଁ। ଶେଷରେ ସେ ଗଧ ବିଲୁଆଙ୍କୁ ବି ପଚାରିଲା, ବିଲୁଆ ଭାଇ, ଗଧ ଭାଇ, ମୋ ଛୁଆକୁ ତୁମେମାନେ ଦେଖିଛ କି? ଗଧ ବିଲୁଆ ବି ମନା କରିଦେଲେ, ନା ନା, ଆମେ ତ ଛୁଆକୁ କେଉଁଠି ବି ଦେଖିନୁ। ଶେଷରେ ସେ ବାଘୁଣୀଟି ତା ଛୁଆକୁ ନ ପାଇ ନିରାଶ ହୋଇ କାନ୍ଦି କାନ୍ଦି ଗୁମ୍ଫାକୁ ଫେରିଲା। ସେ ବାଘୁଣୀଟି ଭାବିଲା ତା ଛୁଆକୁ ବୋଧେ ଶିକାରୀ ନେଇଯାଇଛି। ସେ ତା ଛୁଆକୁ ହରାଇ ସାରା ଜୀବନ ଗୁମ୍ଫାରେ କାନ୍ଦି କାନ୍ଦି ରହିଲା। ସେଇ ଦିନଠାରୁ ସେ କୁନି ବାଘଟି ବି ତା ମାଆକୁ ନ ପାଇ ହରିଣ ପାଖରେ ସାରା ଜୀବନ ରହିଲା। ଆମେ ଏ ଗପରୁ କ'ଣ ଜାଣିଲେ ନା, ଯଦି ଆମେ ବାପା ମାଙ୍କ କଥା ନ ମାନିବା ତେବେ ଆମେ ବିପଦରେ ପଡ଼ିବା, ଯେମିତି କୁନି ବାଘ ଛୁଆଟି ପଡ଼ିଲା। ଆଜିର ଏହି ଗଳ୍ପ ଅଳ୍ପ ମୋର ଏତିକି।